ଆମ୍ଭର ବଚନ ସେହୁ ତିଳେ ନ ମାନିଲା। ଆମ୍ଭଙ୍କୁ ତିଆରି ସେହି ଠାକୁ ଘେନି ଗଲା। ବୋଇଲା ତୁମ୍ଭେ ଏଠାରେ ଥାଅ ନିର୍ଭୟରେ। ଏତେ କହି ଚଢ଼ିଗଲା କଦମ୍ବ ବୃକ୍ଷରେ। ହସ୍ତରେ ଡାଳେକ ଘେନି ଜଳେ ଡେଇଁ ପଡ଼ି। ଦେଖି କରି ନାଗ ଗଣେ ଅଇଲେ ଦଉଡ଼ି। ସହସ୍ରେ ପୁର କରିଣ କୃଷ୍ଣଙ୍କୁ ବେଢ଼ିଲେ। କୃଷ୍ଣ ତାହାଙ୍କୁ କ୍ଷଣକେ ବିନାଶ କରିଲେ। କେତେକ ତହୁଁ ବୁରି ପକାଇଲେ ଡରେ। ବାରତା କହିଲେ ଯାଇ କାଳିୟ ଆଗରେ। କୋପରେ କାଳିୟ ନାଗ ଉଠିଲା ପ୍ରଜ୍ୱଳି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଦେବକୀ ବାଗିଳି। ସୂର୍ଯ୍ୟମଣ୍ଡଳର ପ୍ରାୟ ବିକାଶିଲା ଜ୍ୟୋତି। ମହାବିଶ୍ୱ ରୂପେ ଧାଏଁ ହୋଇ କୋପମୂର୍ତ୍ତି। ଚଉଦାଢ଼େ ବିଷ ତାର ଅଟେ ମହାବଳୀ। କୃଷ୍ଣ ସମୀପରେ ଯହୁଁ ଆସିଗଲା ମିଳି। ପ୍ରାଣ ବିକଳରେ ଆମ୍ଭେ ଅଇଲୁ ପଳାଇ। ତାହାର ନିକଟେ କେହି ଜଣେ ମାତ୍ର ନାହିଁ। ପ୍ରତ୍ୟକ୍ଷେ ଦେଖି ଅଇଲୁ ନାହିଁ ମିଥ୍ୟା ଏଥେ। ତାହା ମୁଖରୁ ଶ୍ରୀକୃଷ୍ଣ ବର୍ତ୍ତିବ କି ସତେ। ପୁଅଙ୍କ ବଦନୁ ନନ୍ଦ ଏ ବଚନ ଶୁଣି। ଢଳି ପଡ଼େ ମୂର୍ଚ୍ଛାଗତ ହୋଇଣ ଧରଣୀ। ଆହା ଆହା ପୁତ୍ର ବୋଲି ଭୂତଳରେ ଗଡ଼େ। ବେନି ନୟନରୁ ତାର ଲୁହ ବହି ପଡ଼େ। ଗୋବିନ୍ଦଙ୍କ ରୂପ ଗୁଣ ବାହୁନେ ବସିଣ। କ୍ରୋଟ ନଳପରାୟ ବହେ ପଞ୍ଚମନ। କେବଳ ଦେବତା ମୋତେ ଏତେ କୃତ୍ୟ କଲା। ଅଗାଧ ସମୁଦ୍ରେ ମୋର ଭେଳା ବୁଡ଼ାଇଲା। ବୃଦ୍ଧ କାଳେ ବେନି ପୁତ୍ର ପାଇଥିଲି ଭାଗ୍ୟେ। ଅଖଡ଼ରେ ହରାଇଲି କର୍ମର ଯୋଗେ। କାହାର ଆଗେ କହିବି ହୃଦର ବେଦନା। ଭୋ ଧର୍ମ ଦେବତା ମୋତେ ଉଦ୍ଧରୁତୁ କିନା। ଯାବତ ସୁଖ ମୋହର ରାମକୃଷ୍ଣ ଥିଲେ। ରାମକୃଷ୍ଣ ଅଭାବରେ ବଞ୍ଚିବି କି ଭଲେ। ଏମନ୍ତ ବୋଲିଣ ନନ୍ଦ ହୁଅଇ ଗୁହାଟି। ମୂର୍ଦ୍ଧନା ମୋର ଏ କ୍ଷଣି ଯାଉ ପଛେ ଫାଟି। ଧନ ଜନ ସମ୍ପଦରେ ନାହିଁ ପ୍ରୟୋଜନ। ଧିକ ଧିକ ନ ଯାଏ ଯା ଏ ନିର୍ଲଜ ପ୍ରାଣ। କି କରିବି ଚତୁର୍ଦିଗ ଅନ୍ଧାର ଦିଶଇ। ଭୋ ଧର୍ମ ଦେବତା ପୁତ୍ରେ କରବାରେ ତ୍ରାହି। ଆରେ ଆରେ କହ୍ନାଇ ତୁ କାହିଁ ପାଇଁ ଗଲୁ। ଅଖଡ଼ରେ ପଡ଼ି ଏବେ ବୁଦ୍ଧି ହରାଇଲୁ। ଆରେ ବାପ ଧନ ତୋତେ ରଖନ୍ତୁ ଶ୍ରୀହରି। ତ୍ରାହି କରନ୍ତୁ ବିପଦୁ ତୋତେ ଦିଗମ୍ବରୀ। ଏମନ୍ତ ବୋଲିଣ ବସି ଗୁଣ ବାହୁ ନଈ। ମସ୍ତକରେ ବେନିକର ଦେଇଣ ତାଡ଼ଇ। ଯଶୋଦା ବିକଳ ମୁଖେ କେହୁ କହିପାରେ। କେଶବାସ ଅସମ୍ଭାଳ ଲୋଟଇ ମହୀରେ। ଆହା ବାବୁ କହ୍ନାଇରେ ମୋ ନେତ୍ର ପିତୁଳା। ଜାଣୁ ଜାଣୁ କେଉଁ ପରି କାଟିଲୁ ତୁ ଗଳା। ଦୁଃଖୀ ଧନ ଗୁଣମଣି ମୋ କଳା ମାଣିକ। ଆଜିଠାରୁ ବୁଡ଼ାଇଲୁ ମୋ ସଂସାର ସୁଖ। କିଏ ଆଉ ମା ମା ବୋଲି ଡାକ ଦେବ। କିଏ ମୋ ପଣନ୍ତ ଧରି ଅଳିବା କରିବ। ଦୁଧ ଲବଣୀ କିଏ ସେ ଖାଇବରେ ଆଉ। ଅଗାଧ ସିନ୍ଧୁରେ ଭେଳା ବୁଡ଼ାଇଲା କେହୁ।
ବୁଢ଼ା କାଳେ ପାଇଥିଲି ତୋତେ ଆରେ ଧନ, କେମନ୍ତ ମୁରୁଛି ଦେଉ ମୋତେ ରେ ନନ୍ଦନ। କାହାର ବା କେଉଁ ଦୋଷ କରିଥିଲି ପୂର୍ବେ, ହରାଇ ବସିଲି ଅସମୟେ ତୋତେ ଏବେ। ଧିକ ଧିକ ଏ ଜୀବନେ ନାହିଁ ପ୍ରୟୋଜନ, ଗରଳ ଖାଇ ମୁଁ ତ୍ୟାଗ କରିବି ଜୀବନ। ରାଜ୍ୟବାଡ଼ି ଧନ ଆଦି ପଛେକେ ନିଅନ୍ତା, ଏହି କ୍ଷଣି ତୋତେ ଆଣି ମୋ ପାଶେକେ ଦିଅନ୍ତା। କେଉଁଠି ଅଛି ନନ୍ଦନ ନେଇଯାଅ ମୋତେ, ବାରେ ମାତ୍ର କୁମରକୁ ଦେଖିଥାଏ ନେତ୍ରେ। ଏ ନନ୍ଦ ବୁଢ଼ା କାହାର କେଉଁ ଦୋଷ କଲା, ତେଣୁ କରି କୁମର ମୋ ବିପଦେ ପଡ଼ିଲା। ଏତେ କହି ଅଚେତନେ ପଡ଼ିଲା ଭୂତଳେ, ଚେତି ଶିରେ କରତାଡ଼େ ହୃଦୟ ବ୍ୟାକୁଳେ। ଗୋପ ଗୋପାଳୁଣୀ ସର୍ବେ ବାହୁନନ୍ତି ବସି, ରାଧିକା ସହିତେ ଯେତେ ବାମାଚାରୁ ହାସି। ବସୁନନ୍ଦ ସୁନନ୍ଦ ଯେ ଚନ୍ଦ୍ରସେଣା ସହ, ଗୁଣ ବାହୁନି କାନ୍ଦନ୍ତି ବହିଯାଏ ଲୁହ। ବଳଦେବ ବୋଇଲେ ନନ୍ଦ ମୁଖ ଚାହିଁ, ଭୋପିତା ଏଡ଼େ ବ୍ୟାକୁଳେ କାନ୍ଦୁ କାହିଁ ପାଇଁ। ଗୁଣବନ୍ତ ପୁତ୍ର ତୋର ଅଟଇ ଶ୍ରୀବତ୍ସୀ, ସେହି ପୁତ୍ରକୁ ପ୍ରମାଦ କାହିଁ ଅବା ଅଛି। ବୃଥାରେ ଶୋକ କରୁଛ ବସି ତାତ ମାତ, ତାପକ୍ଷେ କାଳିୟ ନାଗ କେତେ ଅବା ମାତ୍ର। ଏବେ ଚାଲ ସମସ୍ତେ ହିଁ ସେହିଠାକୁ ଯିବା, କେମନ୍ତେ ଅଛଇ କୃଷ୍ଣ ନୟନେ ଦେଖିବା। ଏହା ଶୁଣିଣ ଗୋପାଳ ସବୁ ସଜ ହେଲେ, ନନ୍ଦ ଉପନନ୍ଦ ବସୁ ନନ୍ଦ ଯେତେ ଥିଲେ। ବଳଦେବ ଆଦି କରି ମାତା ଯଶୋବନ୍ତୀ, ଭାଇ ବନ୍ଧୁ ଜ୍ଞାତି ମିତ୍ର ସମସ୍ତେ ଧାମନ୍ତି। ଗୋପ ପୁଅ ମାନେ ପଥ କଢ଼ାନ୍ତି ଯେ ତହିଁ, ତାହାଙ୍କ ପଛରେ ସର୍ବେ ଅଛନ୍ତି ଗୋଡ଼ାଇ। ସତରେ ମିଳିଲେ ଯାଇ କାଳନ୍ଦିର କୂଳେ, ଦେଖନ୍ତି ଭୁଜଙ୍ଗ ମାନେ ଭାସୁଥାନ୍ତି ଜଳେ। ଖଣ୍ଡେ ଦୂରେ ଦେଖାଯାଏ କାଳିଅର କାଏ, ଫଣା ଲାଗିଅଛି ତାର ମଞ୍ଚୁ ସ୍ୱର୍ଗ ଯାଏ। ଆକାଶରେ ଏକ ପାଟି ମଞ୍ଚେ ଏକ ପାଟି, ଗର୍ଜନେ ବ୍ରହ୍ମାଣ୍ଡ କିବା ପଡ଼ିବଲେ ଉଟି। ଝର ଝର ବଦନରୁ ବହଇ ଗରଳ, ଏକାବେଳେ ମହିକୁକି କରିବ କବଳ। ନାଗବଳ ମାନେ ଛନ୍ତି ଚଉପାଶେ ବେଢ଼ି, ଫୁଫୁକାର ଶବଦରେ ଦିଅନ୍ତି ଘୋର ରଡ଼ି। ଦେଖିଣ ଶଙ୍କା କରିଲେ ସର୍ବଗୋପ ବୃନ୍ଦ, ଯମୁନା କୂଳେ ଯାଇଣ ଉଭା ହେଲେ ନନ୍ଦ। କେହି କେହି ବୃକ୍ଷ ପରେ ଯାଇଣ ଚଢ଼ନ୍ତି, ଅପଲକେ କାଳିୟକୁ ନିରେଖି ଚାହାନ୍ତି। ଜଳର ଭିତରେ ଶବ୍ଦ ଶୁଭଇ ଉଛୁଳି, ପ୍ରତିଜ୍ଞା କରି କୃଷ୍ଣଙ୍କୁ ଦିଏ ବହୁ ଗାଳି। କାଳିୟ ବୋଲେ ବାଳକ ଏଡ଼େ ତ ଭରସା, ଶୋଇଥିବା ବ୍ୟାଘ୍ରକୁ କି ଖର ଦିଏ ଶସା। ମୋର ମହିମା କି ତୋର କର୍ଣ୍ଣେ ଶୁଣା ନାହିଁ, ଅକାରଣେ ନାଗବଳ ମାଇଲୁ କିମ୍ ପାଇଁ। ଆରେ ରେ ଅଜ୍ଞାନ ତୋତେ କଲା କେହୁ ବାଇ, ନ ଜାଣି ମୋହର ହ୍ରଦେ ପଶିଲୁ ଝସାଇ।
ଦେବଦାନବେ କରନ୍ତି ମୋତେ ଆରେ ଭୀତି। ଅବହେଳେ ଦହିପାରେ ଚରାଚର ପୃଥ୍ୱୀ। ମାନବ ହଇଣ ଆସି କଲୁ ଏଡ଼େ କର୍ମ। ତୋତେ ବିନାଶ କରିଲେ ନହିବ ଧର୍ମ। ବାଳକ ବଧ କରିଲେ ଯଶ କିଛି ନାହିଁ। ତଥାପି ମୋର ପରମ ବୈରୀରେ ତୁହି। ଛାର ବାଳୁତ ହଇଣ ଏଡ଼େ କଗାରିମା। ବ୍ରହ୍ମା ରୁଦ୍ର ହେଲେ ଯାର ନ ଲଙ୍ଘନ୍ତି ସୀମା। ଏଡ଼େ ଅକୀର୍ତ୍ତି କରିଣ କି ଫଳ ପାଇଲୁ। ଏ କୋମଳ ଅଙ୍ଗ କାରଣେ ହରାଇଲୁ। ମୋଲାଙ୍ଗୁଳ ଦନ୍ତ ଲାଗି ଗିରି ହୁଏ ପାଣି। ଚଉଦାଢ଼ ବିଷ ଦନ୍ତେ ଦଂଶିବି କ୍ଷଣି। ନିଶ୍ୱାସ ଘାତେ ପାଉଁଶ କରିବି ତୋ ଦେହ। କେବଳ ସୁନ୍ଦର ରୂପ ଅଟଇ ତୋ କାୟ। ତେଣୁ କରି ଆରେ ଶିଶୁ ନବଳଇ ଚିତ୍ତ। ସୌନ୍ଦର୍ଯ୍ୟ ରୂପ ଦେଖି ହୋଇ ବିମୋହିତ। କେତେ କାଳ ବିହିତୋତେ ଗଢ଼ିଥିଲା ବସି। ଅକଥନୀୟ ଅଟଇ ତୋର ରୂପ ରାଶି। ବାଇ ବାଳୁତ ଏବେନି ଅଟନ୍ତି ସେ ଏକ। ତେଣୁ ଦୋଷ ନ ଧରନ୍ତି ତାଙ୍କୁ ବିଜ୍ଞ ଲୋକ। ଏସନ ବଚନ ଯହୁଁ ବୋଇଲା କାଳିଆ। ଶୁଣ ଦର୍ହସିତ ହେଲେ କାହିଁ ଚମାଳିଆ। ପୁଣି କ୍ରୋଧ ଭରେ କହେ ସେ କାଳିଅ ନାଗ। ଆରେ ରେ ବାଳକ ଦୋଷ କଲୁ ଜାଣି ଆଗ। ଆରେ ବାଳକ କାହାର ପାଇଛୁ ଭରସା। ଏହି ପୃଥିବୀ ମଧ୍ୟରୁ ତେଜ ଯିବ ଆଶା। ଆରେ ରେ ବାଳକ ତୁହି ମରିବୁ ଏ କ୍ଷଣି। ଆରେ ରେ ବାଳକ ତୋର ପିତା କେ ଜନନୀ। ଆରେ ରେ ବାଳକ ଚିହ୍ନି ନାହୁଁ କିରେ ମୋତେ। ବାପ ମା ଜାଣୁ ଜାଣୁ ଛାଡ଼ିଲେ କେମନ୍ତେ। ନିଶ୍ଚୟ ମରିବୁ ପୁତା ନ ଯିବୁ ରେ ବର୍ତ୍ତି। ସୁମର ସୁମର ଇଷ୍ଟ ଦେବ ତୋର ମତି। ଏମନ୍ତ ପ୍ରତିଜ୍ଞା ଯହୁଁ କରିଲା ଅପାର। ହସି ବୋଲନ୍ତି ତାହାକୁ ଦେବ ଚକ୍ରଧର। ମୁଁ ଯେଉଁ ବଚନ କହେ ଶୁଣ ରେ କାଳିଆ। ବ୍ରହ୍ମାଣ୍ଡେ କେ ଅବିବେକ ନାହିଁ ତୋ ଭଳିଆ। ନିଶ୍ଚୟ ଜାଣିଲି ତୁ ତ ହୋଇଲୁ ଯେ ବାଇ। ମିଞ୍ଜା ସହି ନକି ଅବା ଖାଇଛୁ ଗଞ୍ଜାଇ। ଏକେ ଗରଳ ଜ୍ୱାଳାରେ ତୋ ଦେହ ସ୍ଥିର। ବୃଥାରେ ବଡ଼ି ମା କିମ୍ପା କରୁ ବାରମ୍ବାର। ଜାଣିଥା କାଳିଆ ଏହା ନିରାଧାର ବାଣୀ। ପବିତ୍ର ଅଟେ କାଳିନ୍ଦୀ ନଦୀର ଯେ ପାଣି। କୋଟି ମନୁ ବସି ବ୍ରହ୍ମା ଅଛି ଯା ସମ୍ପାଦି। ଅଗାଧ ଗଭୀର ଅଟେ ଏହି ମହାନଦୀ। ଗଣ୍ଡୁଷ ମାତ୍ର ଭଖିଲେ ପାପ କ୍ଷୟ ଯାଏ। ଏଡ଼େ ବଡ଼ ପୁଣ୍ୟ ତୀର୍ଥ କଲୁ ବିଷମଏ। ଏଥିରୁ ବହନ ତୁହି ବାହୁଡ଼ିଣ ଯା ଯା। ଲେଉଟିଏ ଜଳ ପାଉ ପୂର୍ବ ରୂପେ ପୂଜା। ତୁ ଏବେ ଜାଣି ନାହୁଁ କି ଏ କଥା ଅଦ୍ୟାପି। ଧର୍ମ ତୀର୍ଥ ଲଙ୍ଘି ପ୍ରାଣୀ ହୁଅନ୍ତି ମହାପାପୀ। ଜାଣୁ ଜାଣୁ ଅନ୍ୟାୟ ତୁ କରୁ ଅବିଚାରେ। ମହାତୀର୍ଥ ନାସି ଦୋଷୀ ହୋଇଲୁ ସଂସାରେ। ଜୀବନର ଆଶା ଥିଲେ ବାହାରିଣ ଯାସି। ଏହି ରୂପେ ଆଜ୍ଞା ଦିଅନ୍ତେ ପ୍ରଭୁ ଋଷିକେଶୀ। ଶୁଣିଣ କାଳିଅ ନାଗ କୋପେ ଅନ୍ତରାଳ।
ବୋଇଲା ରେ ବାଳକ ପୁରିଲା ତୋ କାଳ। ଲାବଣ୍ୟ ରୂପ ଦେଖି ମୁଁ କରୁଥିଲି ଦୟା। କାଳ ସମାପତ ହେଲା ଦଇବ ଦୋରେହା। ଲେଉଟି ନିନ୍ଦା ବଚନ ବୋଲୁଛି ତୁ ମୋତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେ ରଖୁଆ ତୋତେ। ଏକ ନିଶ୍ୱାସ କେ ତୋତେ ଭସ୍ମ କରିଦେବି। ସକଳ ନାଗମାନଙ୍କ କଷ୍ଟ ପାସୋରିବି। ଶ୍ରୀକୃଷ୍ଣ ବୋଇଲେ ତୁ ନ ପାରୁ ମୋତେ ଦଂଶି। ଜୀବନର ଆଶା ଥିଲେ ବାହାରି ତୁ ଯାସି। ଅଖାଦ୍ୟ ହୋଇଲା ଏଡ଼େ ପୁଣ୍ୟ ଜଳ ଢାଳେ। କ୍ରୀଡ଼ା କରିବୁ ଏଥିରେ ଗୋପାଳଙ୍କ ମେଳେ। ସ୍ୱରୂପ କହିଲି ଏଥେ ନାହିଁ ମୋର ଦୋଷ। ନଗଲେ ଭଲେ ଜୀବନ ନାସିବି ଅବଶ୍ୟ। ଶୁଣିଣ କାଳିଆ ନାଗ କଲା ଅତି ରୋଷ। ବୋଇଲା ମାନବ ତୋର ଏଡ଼ିକି ସାହସ। ସମ୍ଭାଳ ବୋଲି ଉପରେ ପଡ଼ଇ ସେ ମାଡ଼ି। କାଳାନ୍ତକ କାଳେ ଯେହ୍ନେ କୃତାନ୍ତକ ଧାଡ଼ି। ଝର ଝର ହୋଇ ତୁଣ୍ଡୁ ବହଇ ଗରଳ। ବୁଲାଏ ସେ ଲହ ଲହ ଜିହ୍ୱା ଅନ୍ତରାଳ। କୋପେ କୋପାନଳ ହୋଇ ଧାଏଁ ଅତି ରାଗେ। ଲାଙ୍ଗୁଡ଼ରେ କୃଷ୍ଣଙ୍କୁ ଯେ ଗୁଡ଼ାଇଲା ବେଗେ। ଗୋପାଳେ ଭାବିଲେ କୃଷ୍ଣ ଗଲା ଏବେ ନାଶ। କାଳ ସର୍ପ ବଦନରେ ଏଡ଼େ ସାହସ। ସେ ସର୍ପକୁ ସ୍ୱର୍ଗେ ଦେବେ କରୁଥାନ୍ତି ସ୍ତୁତି। ତା ଘାଉଡ଼ି ଲାଗନ୍ତେ କି ଶିଶୁ ପୁଅ ବର୍ତ୍ତି। ସପତାଙ୍ଗେ ଗୋପଲକ୍ଷ୍ମୀ ଆଜୁ ଗଲା ନାଶ। ନନ୍ଦ ଯଶୋଦା ବୋଇଲେ ଆମ୍ଭେ ଦେବୁ ଝାସ। ଗୋବିନ୍ଦ ପରାଏ ପୁତ୍ର ପାଇବୁ ବା କାହୁଁ। ଆମ୍ଭର ଜୀବନେ ଆଶା ନାହିଁ ତିଳେ ଆଉ। ଆହା ଆହା ପୁତ୍ର ବୋଲି କରନ୍ତେ ରୋଦନ। ନୟନରୁ ଅଶ୍ରୁ ଜଳ ବହେ ଘନ ଘନ। କେଶବାସ ସମ୍ଭାଳେ କାନ୍ଦନ୍ତି ସେ ଲୋଟି। ଅନାଥ ବାନ୍ଧବ ଗୁଣ ବନ୍ତ ପୁତ୍ର ତୁଟି। କାହାର ଆଗେ କହିବୁ ହୃଦର ବେଦନା। ଭୋ ଧର୍ମ ଦେବ ସହାୟ ଆସି ହୁଅ କିନା। ନନ୍ଦ ଯଶୋଦା ବିକଳେ ଗୋପାଳ ସକଳ। କପାଳେ କର ତାଡ଼ିଣ ହୁଅନ୍ତି ବ୍ୟାକୁଳ। ଗୋବିନ୍ଦର ରୂପ ଗୁଣ ବାହୁନନ୍ତି ବସି। ସମୁଦ୍ରେ ଭେଳା ବୁଡ଼ାଇ ଦେଲୁ ଋଷିକେଶୀ। ଆମ୍ଭଙ୍କୁ ଛାଡ଼ିବା ପାଇଁ କେହ୍ନେ ହେଲା ଚିତ। ପ୍ରତ୍ୟକ୍ଷେ ହୋଇଲୁ ବାବୁ ପୃଥୁକୀର ମତ। ସମୁଦ୍ର ପରାଏ କରିଥିଲୁ ଯେ ଭରସା। କୁସୁମ ପରାଏ ଆମ୍ଭ ବୁଡ଼ାଇଲୁ ଆଶା। ତୋହର ବିହୁନେ ଦିନ ବଞ୍ଚିବୁ କେଶନେ। ନ ରହିବୁ ଗୋପନଗ୍ରେ ତୋହର ବିହୁନେ। ହାର ଚିକୁର ଛିଣ୍ଡାଇ କାନ୍ଦନ୍ତି ଗୋପୀଳା। ଆମ୍ଭଙ୍କୁ ତେଜିଣ କୃଷ୍ଣ ଚାଲିଗଲୁ ଏକା। ତୋର ପାଇଁ ତ୍ୟାଗ କଲୁ ଜାତି କୁଳ ଲଜ୍ଜା। ଘର ବର କୁଟୁମ୍ବଙ୍କୁ କଲୁ ପରିତ୍ୟଜ୍ୟା। ତୁମ୍ଭେ ଆମ୍ଭଙ୍କୁ ନିରାଶ କରିଲ ଶ୍ରୀବତ୍ସୀ। ନିଷ୍ଫଳ ହୋଇଲା କାର୍ଯ୍ୟ ନୋହିଲା ତ କିଛି। ଏପରି ବ୍ୟାକୁଳ ହନ୍ତି ସର୍ବଗୋପାଙ୍ଗନା। ଶରୀରରେ କାହାର ଯେ ନ ରହେ ଚେତନା। ଗୋପରେ ସ୍ତ୍ରୀ ପୁରୁଷ ବସନ୍ତି ଯେ ଜନ। ହୃଦୟ ଫଟାଇ ସର୍ବେ କରନ୍ତି ରୋଦନ।
କୃଷ୍ଣଙ୍କ ଦେହେ କାଳିଅ ହୋଇଛି ଗୁଡ଼ାଇ, ନିଶ୍ଚିନ୍ତେ ଉଭାସ ଲୀଳ ମଧ୍ୟରେ କହ୍ନାଇ। ଏ ସମୟେ ପାଶେ ଯାଇ ବିଜେ କାମ ପାଳ, ସ୍ଫଟିକ ପରାଏ ତନୁ ଅତ୍ୟନ୍ତ ନିର୍ମଳ। ମସ୍ତକ ଉପରେ ଶୋଭା ପାଏ ସପ୍ତ ଫଣୀ, ପିଙ୍ଗଳ ବରନ ଜଟା ଯେନେ ଶୂଳ ପାଣି। ହଳ ମୁଷଳ ଅଙ୍କିତ ହସ୍ତେ ପଦ୍ମ ଶୋଭା, ଯୋଗାନନ୍ଦ ପୁରୁଷ ସେ ସଦା ନବ ଯୁବା। କଟି ତଟେ ଶୋଭା ପାଏ ନୀଳ ଝିନ ବାସ, ରକତ ବର୍ଣ୍ଣ ଲୋଚନ ଦିନ କର ତ୍ରାସ। ନାନା ମଣି ରତନରେ ବିରାଜଇ ତଳୁ, ପୂର୍ବ ପଶ୍ଚିମରେ ଯେହ୍ନେ ଉଦେ ଇନ୍ଦ୍ର ଧନୁ। ଯୋଗୀ ଜନ ମାନେ ତାକୁ କରୁଥାନ୍ତି ଲୟେ, ନିରଞ୍ଜନ ଆସ୍ୟ ବଳ ଦେବ ରୂପୀ ହୁଏ। ପୃଥିଭାରା ଭର ନାଶ ଅର୍ଥେ ବ୍ରହ୍ମ ରାଶି, ଗୋପନଗରେ ବଢ଼ନ୍ତି ସୋଲୀଳା ପ୍ରକାଶୀ। ଏମନ୍ତ ସେ କାମ ପାଳ ଶ୍ରୀକୃଷ୍ଣଙ୍କ ପାଶେ, ବିଜୟ କରିଲେ ଯାଇ ଅତ୍ୟନ୍ତ ହରଷେ। ନିଦାଘ କାଳ ଆଦିତ୍ୟ ତେଜର ସମାନ, ଅତିଶୟ ତେଜିୟାନ ପ୍ରଭୁ ଶଙ୍କର୍ଷଣ। କାଳିୟ ନାଗର ଦେଖି ଦୌରାତ୍ମ୍ୟ ନୟନେ, ଜ୍ୱଳନ୍ତା ଅନଳ ପ୍ରାୟ ଚାହାନ୍ତି ସଘନେ। ବଳରାମ ଯିବା ଦେଖି ଗୋପାଳେ ଧାମନ୍ତି, ନିଜ ନିଜ କରେ କେନ୍ଦୁ ବାଡ଼ି ଧରିଛନ୍ତି। ଚନ୍ଦ୍ରମାନେ କଟେ ଯେହ୍ନେ ଶୋଭା ତାରା ପନ୍ତି, ତାହାଙ୍କ ସଙ୍ଗରେ ଯେହ୍ନେ ପୋଏ ଶୋଭା ପାନ୍ତି। ଗୋପାଳଙ୍କ କୋପ ଦେଖି ରାମ କ୍ରୋଧ ଭର, ଭୟରେ କାଳିୟ କୃଷ୍ଣେ ଛାଡ଼େ ଧାତିକାର। କାମପାଳ ମୂର୍ତ୍ତି ଦେଖି ମହାଭୟ ପାଇ, ଅପସରି ଖଣ୍ଡେ ଦୂରେ ଉଭା ହେଲା ଯାଇ। ବିଷର ଜ୍ୱାଳା ଲାଗିଣ ସ୍ୱାମୀ ଶରୀରଙ୍ଗ, ନିଶ୍ୱାସ ମାତ୍ର ବହଇ ଜ୍ଞାନ ନାହିଁ ଅଙ୍ଗ। ଗୋପାଳଙ୍କ ସଙ୍ଗେ ତହିଁ ପ୍ରବେଶିଲେ ହଳି, ଦେଖୁ ଦେଖୁ ନାରାୟଣ ପଡ଼ିଲେ କଢଳି। ମଧୁକୈଟଭ ଦୈତ୍ୟ ନାସିବା କାଳରେ, ବିଷ୍ଣୁ ଯେହ୍ନେ ଶୋଇଥିଲେ ଅନନ୍ତ ଶଯ୍ୟାରେ। ସନକାଦି ଋଷିମାନେ କରୁଥିଲେ ସ୍ତୁତି, ତେସନ ପଦ୍ମବନରେ ଢଳିଣ ପଡ଼ନ୍ତି। ପ୍ରଳୟ କାଳରେ ଯେହ୍ନେ ବଟ ପୁଟେ ହରି, ତେସନ ଶୋଭା ପାଆନ୍ତି ସେ ମୁରଲୀଧାରୀ। କୋଇଲି ବୈକୁଣ୍ଠେ ପ୍ରଭୁ ଗଲେ କିବା ନିଦ୍ରା, ଅନନ୍ତ ଶଯ୍ୟାରେ କିବା ଲାଗେ ଯୋଗ ମୁଦ୍ରା। ତେସନ ପ୍ରକାରେ ଦେବ ହେଲେ ମୋହମାନ, କାଠର ପିତୁଳା ପ୍ରାୟ ହେଲେ ଅଚେତନ। ଦେଖି କରି ବଳରାମ ଚିନ୍ତା ଭର ଅତି, କି କରିବି ବୋଲି କରି ମନରେ ଭାଳନ୍ତି। କୃଷ୍ଣଙ୍କୁ କୋଳରେ ଧରି ସିଞ୍ଚନ୍ତି ସେ ପ୍ରାଣୀ, ଏକାନ୍ତେ କର୍ଣ୍ଣରେ ଦେବ କହନ୍ତି ଏ ବାଣୀ। କିରେ କହ୍ନାଇ ହୋଇଲୁ ଏଥେ ଜ୍ଞାନ ଧ୍ୱଂସ, ତୁ ଏମନ୍ତ ହେଲେ କେହ୍ନେ ମରିବଟି କଂସ। ଛିଦ୍ର ପାଇ କରି ଶତ୍ରୁ ଦାଉ ଯେ ସାଧିବ, ସାମାନ୍ୟରେ ଅଚେତନ ହୋଇଲୁ ମାଧବ। ଏ ସମୟେ ପ୍ରବେଶିଲେ ଦୁର୍ବାସା ମହର୍ଷି, ଦେଖିଲେ କ ଶ୍ରୀକୃଷ୍ଣଙ୍କୁ କାଳ ସର୍ପ ଦଂଶୀ। କଇ ଜଇମିନି ସୁମନ୍ତକ ଭରଦ୍ୱାଜ ମୁନି,
गार्ग गौतम जे विभाण्डक ज्ञानी वैशम्पायन भृगु भार्गवगस्ति क्रमरे मिलिले आसी श्रीकृष्णଙ୍କ कति दूରରେ ଥାଇଣ ବଳଦେବଙ୍କୁ କହନ୍ତି ଗାରେଡ଼ି ମନ୍ତ୍ର ସୁମର ହେରେବତୀ ପତି ପୂର୍ବେ ଶିବ କାଳକୂଟ ଭଖିଲେ ଯେ କାଳେ ଜଳି ଯାଉଥିଲା ସେହି ବିଷଦାବାନଳେ ଗାରେଡ଼ି ମନ୍ତ୍ରେ ଝାଡ଼ନ୍ତେ ଦେବକୁଶ କେତୁ ତକ୍ଷଣେ ପାଇଲେ ସଦାଶିବ ପୂର୍ବ ହେତୁ ନଳକୁ ଯେ କାଳେ ସର୍ପ ଦଂଶିଲା କାନନେ ସେ ମନ୍ତ୍ର ସୁମରି ସେହୁ ବଞ୍ଚେ ବିଦ୍ୟମାନେ ହେ ସ୍ୱାମୀ ସେହି ମନ୍ତ୍ରକୁ ସୁମରଣ କର ଆରୋଗ୍ୟ ଲଭିବେ ନିଶ୍ଚେ ଦେବ ଚକ୍ରଧର ଶୁଣିଣ ସେ ବଳଦେବ କଲେ ପୂର୍ବ ହେତୁ ଶ୍ରୀକୃଷ୍ଣ କର୍ଣ୍ଣେ କହିଲେ ମନ୍ତ୍ର ରାଜତତୁ ଗାରେଡ଼ି ମନ୍ତ୍ର ବାମ ଭାଗେ ମହେଶ୍ୱର ଦକ୍ଷିଣରେ ବ୍ରହ୍ମା ଗାରେଡ଼ି ମହାମନ୍ତ୍ରକୁ ଉଚ୍ଚାରନ୍ତି ଉମା ଘୋଟି ଗଲା ମହାବିଷ ତ୍ରିପୁରେ ଉଚାଟ ଉଠ ଉଠ ବିଷ୍ଣୁ ଆହେ ପରମହଂସ ଉଠ ଚେତା ହୁଅ ପରମାତ୍ମା ଚୈତନ୍ୟ ଚାହା ବଳଦେବ ମନ୍ତ୍ରେ ଡାକେ ବିଷ ଝଡ଼ି ଯା ଗାରେଡ଼ି ବୋଇଲା ରେ ଶୁଣ ତୁ କାଳିଆ ମୋହର ଫୁଙ୍କନ୍ତେ ବିଷ ମଜାଗତୁ ଯା ଈଶ୍ୱର ଭଣି କାଳିଆ ତୁ ତ ବଡ଼ ଦୁଷ୍ଟ ଏ ଘାଉଡ଼ି ମୁଖୁ ବିଷ ହୋଇଯାଅ ନଷ୍ଟ ଉମା ବୋଇଲେ କାଳିଆ ଏଡ଼େ ପାପି ଅଟୁ ଜାଣୁ ଜାଣୁ କେଉଁ ପରି ମୋରାଣକୁ ମେଣ୍ଟୁ ଏ ଗାରେଡ଼ି ମନ୍ତ୍ରେ ଝାଡ଼ି ଦିଅନ୍ତେ ହଳ ପାଣି ଶ୍ରୀକୃଷ୍ଣ ନୟନ ମଳି ଉଠିଲେ ତକ୍ଷଣେ ଚେତନା ପାଇ ଉଠିଲେ ମାଧୋଇ ଦ୍ରହର୍ଷିତ ବଦନରେ ସମସ୍ତଙ୍କୁ ଚାହିଁ ଗୋପାଳ ମାନେ କରନ୍ତି ଦେଖି ଜୟ ଜୟ କୁସୁମ ବୃଷ୍ଟି କରିଲେ ସର୍ବଦେବତାଏ ଆନନ୍ଦେ ନନ୍ଦ ଯଶୋଦା ନେତ୍ର ଜଳ ବହେ ଉପନନ୍ଦ ସୁନନ୍ଦାଦି ସର୍ବେ ହର୍ଷମୟେ ହସ୍ତ ଧରା ଧରି ହୋଇବେନି ଭାଇ ଉଭା ଶପଥ ବ୍ରହ୍ମାଣ୍ଡ ଯାକ ପାଉଅଛି ଶୋଭା ଅବ୍ୟକତ ବିଶ୍ୱରୂପ ଜଗଜ୍ଜନ ମୋହି ସେ ପରମ ନିରଞ୍ଜନ ଛନ୍ତି ଉଭା ହୋଇ ଧଳା କଳା ସ୍ୱରୂପରେ ଭବେ ଅବତାର ଦୁଷ୍ଟ ନାଶୀ ବିନାଶିବେ ଅବନିରଭାର ଦକ୍ଷିଣ କାଳିୟ ନାଗ ବିଚାର ଚିତେ ନ ଜାଣି ଦ୍ରୋହର୍ଜିଲି ପ୍ରଭୁ ପାଦ ଗତେ ଦ୍ୱାପର ଯୁଗର ଭାରା ନିବାରଣ ପାଇଁ ନାରାୟଣ ଅବତାର କଳା ଶୁକ୍ଳ ହୋଇ ପ୍ରତ୍ୟକ୍ଷରେ ଦିବ୍ୟ ରୂପ ଦେଖିଲା ନୟନ ନୋହିଲେ ମୋହର ଦନ୍ତ ସହିକେ ଭାଜନ ଏମନ୍ତ ଭାଳି କାଳିୟ କରେ ବହୁ ସ୍ତୁତି ଜୟ ତୁମ୍ଭେ ରାମ କୃଷ୍ଣ କଳା ଧଳା ମୂର୍ତ୍ତି ଜୟ ତୁମ୍ଭେ ନାରାୟଣ ଯଶୋଦାଙ୍କ ବାଳ ଜୟ ରାମ କୃଷ୍ଣ ଦୈତ୍ୟ କୁଳ ଦାବାନଳ ଜୟ ଶରଣ ପଞ୍ଜର ବାନା ଦୈତ୍ୟାରୀ ଜୟ ରାମ କୃଷ୍ଣ ବଜ୍ର ସେନା ହେ ମୁରାରୀ ଜୟ କର୍ମ କରମ ଦାତା ହେ ହରି ଜୟ ଜୟ ହେ ଅଷ୍ଟାଙ୍ଗ ଯୋଗ ଅବଧାରୀ
जय राम कृष्ण आहे जगत पिता माता, जय आहे राम कृष्ण ब्रह्मांड करता, जय राम कृष्ण तुम्भे दुखी जन बंधु, जय जय राम कृष्ण हे करुणा सिंधु, जय जय राम कृष्ण अट गोपीनाथ, जय तुम्भे राम कृष्ण हे चतुर हस्त, स्वामी तुम्भर माया को केहू पारे जानी, छार कंस जानी बबा काहू जदुमणि, एमंत रूपे कालिय बोलन्ते वचन, उत्तर दियंती ताकू देव जनार्दन, लुटे कहिले कालिय नहु आम्भे दोषी, तोते कहूछु प्रकृत कथा शुण आसी, रंगा अवतारे अछु गोपपुरे रही, ए पृथ्वी महीभारा उद्धरिबा पाई, अनेक गोपी गोपाल आंभ संगे थिबे, ए स्थान मानके बिहरिबो नाना रंगे, काले काले अट तुम्भे नागंकर राजा, मो बोले रम्यक द्वीपे बहन होई जा, कालिय बोले हे देव तुम्भ आज्ञा घेनी, नाग बलांकु घौड़ी देव ये क्षणी, ए कथा प्रभु तुम्भ से छामुरे कहूछि, अवधान होई एबे शुणी मा श्रीवत्सी, द्वितीय दिति प्रभृति विनता सहिते, कश्यपंक तेर भार्या अटंती जुकते, दिने कद्रु विनता जे कलह करिले, बिरंची असर पाई दुहे पीढ़ कले, विनता बोले बिरंची असो सप्त श्वेत, कद्रु बोले नीलवन अटंती से हित, एपरि द्वंद्व करिले बेनी सपतणी, हुड़ करिण परिजा कले पुणी पुणी, कश्यप ए कथा शुणी विस्मय होइले, समाधान करी तांकु एपरि कहिले, जे हुड़े हारिब सेहु हेब परिचारी, असंकर बन आम्भे कहिबा विचारी, क्षीर समुद्ररु जेणु से असो संजात, तेणु करी श्वेत बन अटंती से हुत, कद्रु देवी तेणु करी हुड़रे हारिले, बिनता को परिचारी पणरे सेबिले, एही परी केते दिन गला जहु बही, माता को पूछिले अष्टकूला नागे जाई, पुत्रंक आगे कहिला कद्रु पूर्व बाणी, पुत्रे बोइले असंकु दंसी बुए क्षणी, तिनि लोक दही पारे आंभ विष ज्वाला, दंसिला क्षणी से असो होई जिबे कला, एते बोली नाग माने क्रोध भर होई, बिरंची असमानंकु दंसिले से जाई, प्रचंड से काला नल घोटे ज्वाला बड़ी, चाहू चाहू असो माने होई गले काली, पुणी बेनी सपतणी पचारिले आसी, एकलए जानिले ता कश्यप महर्षि, कश्यप बोइले असो होइथिले धड़ा, एबे कला हेले लागी सर्प विष ज्वाला, तत्क्षणे अदितिंकी कद्रु साक्ष्य करी, लेउटी बिनता हेले तार परिचारी, ए रूपे अनेक दिन गला तहु बही,
ମାତାର ନାମ ରଖିଲେ ସେ ନାଗତ ନଈ। କାଳକ୍ରମେ ବିନତା ଯେ ହେଲେ ଗର୍ଭବତୀ, ଦ୍ୱିଗୋଟି ଡିମ୍ବ ପ୍ରସବ କରିଲେ ଯୁବତୀ। କିନ୍ତୁ ପରିଚାରିପଣେ କଦ୍ରୁକୁ ଖଟନ୍ତି, ଯତ ସତ ରକ୍ଷା କରି କଷ୍ଟେ ଦିନ ନିଅନ୍ତି। ଏଥୁ ଅନନ୍ତରେ କେତେ ଦିବସ ଯାଆନ୍ତେ, ଡିମ୍ବ ଗୋଟି ଭାଙ୍ଗି ସେହୁ ପକାଏ ସ୍ୱହସ୍ତେ। ନଖ ମୁଖ ନାସିକା ତାକର ପାଦ ସଞ୍ଚା, ଅରୁଣ ବରନ ତାର ଦେହ ଗୋଟି କଞ୍ଚା। ଦେଖି କରି କଶ୍ୟପ ଯେ କଲେ ମହାକୋପ, ବୋଇଲେ ବାଳକ ହତ୍ୟା କଲେ ମହାପାପ। ଅକ୍ଷୟ ଅଜରାମର ଗୁଣବନ୍ତ ପୁତ୍ର, ଦେଖୁ ଦେଖୁ ନିକଟରେ ବିନାଶିଲୁ ତୁତ। ବେନି ସହସ୍ର ବର୍ଷେ ଡିମ୍ବ ଯେବେ ଫାଟିଥାନ୍ତା, ତେବେ ସେ କୂଳକୁ ମୋର କାରେଣୀ ହୁଅନ୍ତା। କଶ୍ୟପ ଆଜ୍ଞା ଦେଲେ କ ଆଦିତ୍ୟଙ୍କୁ ରାଇ, ତୋହର ରଥରେ ୟାକୁ ସମ୍ଭାଳ ହେ ନେଇ। ଶୀତ ଯୋଗେ ୟାର ଦେହ କମ୍ପେ ଅପ୍ରମିତ, ତୋତେ ଜଲାଗନ୍ତେ ଛାଡ଼ୁ ଏହାର ଯେ ଶୀତ। ଅରୁଣକୁ ସାଇତିଲେ ତହୁଁ ଦିନ ମଣି, ବେନି ସହସ୍ର ବର୍ଷେ ଆର ଡିମ୍ବ ଫୁଟେ ପୁଣି। କାଳିଆ ନାଗ ବୋଇଲା ଶୁଣ ଭଗବାନ, ସେହି ଡିମ୍ବରୁ ଗରୁଡ଼ ହୋଇଲା ଉତ୍ପନ୍ନ। ଗରୁଡ଼ ପୁଛଇ ଦିନେ ମାତାକୁ ଏ ମନ୍ତ, କି କାରଣେ କର ପରିଚାରିପଣ ମାତ। ବିନତା ବୋଲେ ବିରଞ୍ଚି ସପ୍ତ ଅଶ୍ୱ ପାଇଁ, ବେନି ସପତଣି ବାଦ କଲୁରେ ତନଇ। ମୁଁ ବୋଇଲି ଅଶ୍ୱମାନେ ଅଟନ୍ତି ଯେ ଶ୍ଵେତ, କଦ୍ରୁ ବୋଇଲା କ କୃଷ୍ଣ ବନ ସେ ନିୟତ। ଏହିପରି କଳି କରି ପୁଛିଲେ ସ୍ୱାମୀଙ୍କୁ, ଶ୍ଵେତ ବନ ବୋଲି ସେହୁ କହିଲେ ଆମ୍ଭଙ୍କୁ। ପରିଚାରିପଣେ ଖଟୁଥିଲା ମୋର ଶ୍ଵେତ, ଦଂଶୀ ତାଙ୍କୁ କୃଷ୍ଣ ବନ କଲେ ତାର ପୁତ୍ର। ତେଣୁ ପରିଚାରିପଣେ ତାକୁ ମୁଁ ଖଟଇ, ଋଷି ପତ୍ନୀ ହୋଇ ଏଡ଼େ କଷ୍ଟେ ରହିଛଇଁ। ଭାଗ୍ୟବନ୍ତ ତନୟ ସେ ଗର୍ଭଜାତ କଲା, ତାହାଙ୍କର ହେତୁ ମହା ସୁଖରେ ରହିଲା। ମାତା ବଚନେ ଗରୁଡ଼ କୋପେ କାଳା ନଳ, ସେହି ଦିନୁ ଗୋଡ଼ାଇଣ ଖାଏ ନାଗ ବଳ। ସ୍ୱର୍ଗ ମଞ୍ଚ ପାତାଳରେ ରହିଥିଲେ ଯେତେ, ଗରୁଡ଼ ନାମ ଧରନ୍ତେ ଭୟ ତାଙ୍କ ଚିତ୍ତେ। ଭୋଦେବ ତୁ ନାରାୟଣ ଅଟୁ ଭାବଗ୍ରାହୀ, ବାସୁକୀର ଭାଇ ପୁଣି ଅଟଇ ଯେ ମୁହିଁ। ବାସୁକୀ କୋପେ ପାତାଳ ପୁରରୁ ଅଇଲି, ଗରୁଡ଼ର ଭୟେ ଆସି ଏଥେ ପଶିଥିଲି। ପୂର୍ବୁ ଅଭିଶାପ ଦେଇ ଅଛନ୍ତି ଦୁର୍ବାସା, ଏଥେ ପଶିବାକୁ ସେହି ନକରେ ଭରସା। ପବିତ୍ର ପୁଣ୍ୟ ଜଳ କରେ ପାପ କ୍ଷୟେ, ଅନେକ କାଳୁ ଏଥିରେ ଅଛି ଦେବରାଏ। ବୃନ୍ଦାବନ ରକ୍ଷାକାରୀ ଅଟଇ ଯେ ମୁହିଁ, ବାରସ୍ୱତୀ ପୁର ୟାକୁ ସମତୁଲ ନହିଁ। ମଳୟା ପିଙ୍ଗଳ ବ୍ରହ୍ମା ହଂସ ଆଦି ଚାରି, ଏ ଚାରି ବ୍ରହ୍ମା ସମୟେ ହୋଇ ଦେହଧାରୀ। ଅନୁବ୍ରତେ ଭୂମିକୁ ସୁସଞ୍ଚ କରନ୍ତି, କ୍ଷଣକରେ ଧରଇ ସେ ଆନୁଆନ ମୂର୍ତ୍ତି। ନ ରହିବି ଯେବେ ଏଥେ ଆହେ ଋଷିକେଶୀ,
ମୋତେ ରହିବାକୁ ଠାବ ବିଚାରି ଦିଅସି। ଖଗେଶ୍ୱର ଦେଖି ବଟି ଯେବେ ସ୍ୱାମୀ ମୋତେ ବଳେ ଧରି ନ ଭଖିବ କହିଲଇଁ ତୋତେ। ଶରଣ ପଞ୍ଜର ନାଥ ବାଞ୍ଛା ଗୁଣ ନିଧି ଶୁଭାଶୁଭ କର୍ମଦାତା ନାମ ତୋ ପ୍ରସିଦ୍ଧି। ଜଳସ୍ଥଳ ଅନଳରେ ଅଛୁ ସ୍ୱାମୀ ପୁରୀ ଅନନ୍ତ ମାୟାଧର ତୁ ମର୍ତ୍ତେ ଦେହଧାରୀ। ମୁହିଁ ତୁମ୍ଭଙ୍କୁ ଦେଖିଲି ଏହି ଚର୍ମ ଡୋଳେ ଭବ ଜଳୁ ପାର ହେଲି ମୋର ଭାଗ୍ୟ ବଳେ। ନ ଜାଣି ଦ୍ରୋହ ଅର୍ଜିଲି ତୁମ୍ଭର ପୟରେ କ୍ଷମା ଗୁଣେ ତାହା କ୍ଷମା କରିବା ହେବାରେ। ବାଲି ପକାଇଲେ କାହୁଁ ସିନ୍ଧୁ ହୋଏ ପୋତା ପିମ୍ପୁଡ଼ି ପରାକ୍ରମେ କି ଜିଣେ ମଦ ମତା। ଟେଳାରେ ପର୍ବତ କାହୁଁ ଭାଙ୍ଗି ଅବା ପାରି ହାତେ ଚନ୍ଦ୍ର ସୂର୍ଯ୍ୟ କେହୁ ଅବା ପାରେ ଧରି। ଅଙ୍ଗୁଳି ମାପେ ବ୍ରହ୍ମାଣ୍ଡ ହୋଏ କିବା କଳି ଜୋଳ ଜୋଳା ପୋକରେ କି ଘର ଯାଏ ଜଳି। ମୁହିଁ ପାମର ନ ଜାଣି କଲି ତୋର ଦ୍ରୋହ ଭକତ ବତ୍ସଳ ନାଥ ତାହା ବାରେ ସହ। ତୁମ୍ଭ କୋପରେ ସଂସାର କାହୁଁ ହେବ ରକ୍ଷା କରମ କରତା ଦୋଷ କରିବା ଉପେକ୍ଷା। ଏତେ ବୋଲିଣ କାଳିୟ ପାଦରେ ପ୍ରଣମୀ ତ୍ରାହି କର ଆହେ ଦେବ ସ୍ୱାମୀ। ସବୁ ନାଗେ ପଡ଼ିଲେ କ ଯାଇ ପାଦ ତଳେ କୂଳେ ଥାଇ ନ ଦେଖନ୍ତି ସମସ୍ତ ଗୋପାଳେ। ଶ୍ରୀକୃଷ୍ଣ ବୋଇଲେ ତୁହି ଏଡ଼େ ଜ୍ଞାନୀ ହୋଇ ଏତେ କଟାଳ ଆମ୍ଭଙ୍କୁ କଲୁ କାହିଁ ପାଇଁ। କାଳିୟ ବୋଇଲା ସ୍ୱାମୀ ଏହା କିମ୍ପା କହୁ ଶତ୍ରୁ ମିତ୍ର ଠାରେ ନାଥ ସମ ଜ୍ଞାନ ବହୁ। ବ୍ରହ୍ମା ରୁଦ୍ର ଇନ୍ଦ୍ର ହେଲେ ଭ୍ରମ କରିପାରୁ ତୋହର ଆଜ୍ଞାରେ ପ୍ରଭୁ ଦୁବ ହୋଏ ଦାରୁ। ଗୋପାଳ ମେଳରେ ତୁହି କରୁ ଖେଳ ଘର ତାହା କିପରି ଜାଣିବି ମୁଁ ଭୁଜଙ୍ଗ ଛାର। ଦେଖିଲେ ଅଯାତ୍ରା ଯାକୁ ଛୁଇଁଲେ ଅଳ୍ପାୟୁ କାମୁଡ଼ିଲେ ପ୍ରାଣୀଙ୍କର ପ୍ରାଣ ହରେ ଯେହୁ। ଗୋ ବ୍ରାହ୍ମଣ ଋଷିଙ୍କର ମୁହିଁ ଦୋଷକାରୀ ଭଲ ମନ୍ଦ ବିଚାରେ ମ ହୋଇବ କିପରି। ହେମନ୍ତ ଜନମ ମୋତେ ଦେଲେ ଜଗନ୍ନାଥ କାର୍ଯ୍ୟ ବିଚାର ମ ହୋଇବ କେମନ୍ତ। ତୁମ୍ଭ ଲୀଳା ଜାଣିବାକୁ ମୋର କି ଉପାୟ ବ୍ରହ୍ମା ରୁଦ୍ର ଇନ୍ଦ୍ର ଯାହା ଖୋଜିଣ ନ ପାଏ। କାଳିୟ ବଚନେ ଦେବ ହୋଇଲେ ସନ୍ତୋଷ ମସ୍ତକେ ରତ୍ନ କଠାଉ ଦେଲେ ଋଷିକେଶ। ନନ୍ଦ ଯଶୋଦା ପ୍ରଭୃତି ଦେଖୁଛନ୍ତି ରହି ଗୋପୀ ଗୋପାଳ ସମସ୍ତେ ଆଚମ୍ବିତେ ଚାହିଁ। କାଳିୟ ମସ୍ତକେ ପ୍ରଭୁ ଦେଇ ପଦ୍ମପାଦ ଆନନ୍ଦେ ମୁରଲି ଧ୍ୱନି କରନ୍ତି ଗୋବିନ୍ଦ। ପଦ୍ମଚରଣ ଲଗାଇ କାଳିୟ ଶିରରେ ଯାଅ ଏଥୁଁ ବୋଲି ଆଜ୍ଞା ଦେଲେ ତଦନ୍ତରେ। ଗରୁଡ଼କୁ ମନ ମଧ୍ୟେ କରନ୍ତେ ସେ ଚିନ୍ତା ରମ୍ୟକ ଦ୍ୱୀପେ ଜାଣିଲା ପକ୍ଷୀ ବଳବନ୍ତା। ସୁମରଣ କଲେ ମୋତେ ଦେବ ଚକ୍ରଧର ପବନ ହୁଁ ବେଗେ ଆସି ମିଳିଲା ଛାମୁର। ଗରୁଡ଼ ଦେଖି କାଳିୟ ମନେ ଭୟ କରି ଥୋକେ ଦୂରରେ ରହିଲା ତହୁଁ ଅପସରି। ଗୋବିନ୍ଦଙ୍କ ଆଗେ ଆସି ମିଳି ଖଗବର ପୁଣ ପୁଣ ପାଦ ତଳେ ପଡ଼େ ସତବାର।
ଶ୍ରୀମୁଖକୁ ଚାହିଁ ବହୁ ସ୍ତୁତିମାନ କରି ଖଣ୍ଡେ ଦୂରେ ଉଭା ହେଲା ଆଜ୍ଞା ଅବଧାରୀ। ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ଗୋପୀନାଥ, ନ ଧରିବୁ କାଳିୟରେ ତୁ ବିଦ୍ରୋହ ଚିତ୍ତ। ଯେତେ ନାଗ ବଳ ଏଥେଛନ୍ତି ମୃତ୍ୟୁ ପାଇ, ସମସ୍ତଙ୍କୁ ଜିଆଅ ତୁ ଅମୃତ ଖୁଆଇ। ଆଜ୍ଞା ପାଇଣ ଗରୁଡ଼ ସୁଧା କଲା ବୃଷ୍ଟି, ମଲା ନାଗ ମାନେ ସବୁ ଜୀବ ପାଇ ଉଠି। ହରି ଆଜ୍ଞା ଦେଲେ ୟାଙ୍କୁ ପାଶେ ଠାବ ଦିଅ, ଅଚିନ୍ତରେ ରହିଥାନ୍ତୁ ଏହି ନାଗଚୟ। ଏହା ଶୁଣି ଗରୁଡ଼କୁ ଯେ ହେଲା ତ ସମତି, ପିଠିରେ ବସାଏ ନେଇ ସେ ନାଗ ସବୁନ୍ତି। ରମ୍ୟକ ଦ୍ୱୀପକୁ ତହୁଁ ଶୀଘ୍ର ଚଳିଗଲା, ଆପଣା ନିକଟେ ତାଙ୍କୁ ସ୍ଥାନ ମାନ ଦେଲା। କହନ୍ତି ଯେ ସୁକ ମୁନି ଶୁଣ ପରୀକ୍ଷିତ, ସ୍ୱାମୀଙ୍କର କାର୍ଯ୍ୟମାନ ଅଟେ ଆଲୋକିତ। ଯେଉଁ ଗରୁଡ଼ ଅଟଇ ନାଗଙ୍କ ବୈରୀ, ପ୍ରଭୁଙ୍କ ଆଜ୍ଞାରେ ତାକୁ ନିଏ ବହି କରି। ହିଂସା ଭାବ ଛାଡ଼ି ତାକୁ କରେ ସଦା ସ୍ନେହ, ଯାହାଙ୍କ ଠାରେ ପ୍ରଭୁଙ୍କ ହୁଏ ଅନୁଗ୍ରହ। ଏହିପରି ଘଟଣା ଯେ ଘଟଇ ଅବଶ୍ୟ, ଏଥିରେ ସନ୍ଦେହ ନାହିଁ ଆହେ ନୃପଇଶ। ଅଦ୍ୟାପି ପ୍ରଭୁଙ୍କର ସେ ପାଦ ପଦ୍ମ ଚିହ୍ନ, ପୁରୁଷାନୁଯାୟୀ ବଢ଼ୁଛନ୍ତି ନାଗମାନ। ଗରୁଡ଼ ରମ୍ୟକ ଦ୍ୱୀପେ ଗଲା ଯହୁଁ ଚଳି, ମାୟାବୀର ଚିଲେ ତହୁଁ ଦେବ ବନମାଳୀ। ଗୋପାଳେ ଯେ ରହିଥିଲେ କାଳିନ୍ଦୀର କୂଳେ, ଏକଲୟ କରିଣ ସେ ଚାହାନ୍ତି ସକଳେ। ଦେଖୁ ଦେଖୁ ଭ୍ରମଜାତ କରାଇଲେ ହରି, ପାଶରେ ମିଳିଲେ ଆସି ହସି ହସି କରି। ଦେଖିଣ ନନ୍ଦ ଯଶୋଦା ପରମ ଆନନ୍ଦ, ନୟନ ପାଇଲା କିବା ଜନମ ଅନ୍ଧ। ପୁତ୍ରଙ୍କୁ କୋଳେ ବସାଇ ଜନନୀ ପିୟର, କୃତକୃତ୍ୟ ହୋଇଲେ ଯେ ଅପାରୁ ଅପାର। ରାମକୃଷ୍ଣ ସହିତରେ ଗଲେ ଗୋପପୁରେ, ଗୀତମାନ ଗାଇ ଗାଇ ଯାଆନ୍ତି ପଥରେ। ଇତି ଶ୍ରୀ ଦଶମ ସ୍କନ୍ଧ ଭାଗବତ ରସ, ପାପାଦିପାତକ ମାନ ହୋଏ ଏଥେ ଧ୍ୱଂସ। ପବିତ୍ର ବିଷ୍ଣୁ ପୁରାଣ ଗଙ୍ଗା ଜଳ ପ୍ରାୟେ, ଇଦಂ ପଞ୍ଚବିଂଶ ଅଧ୍ୟାୟ ସମାପତ ହୁଏ। ଷଣ୍ଢା ଓ ବକାସୁର ବଧ। ଏଥୁ ଅନ୍ତରେ କହନ୍ତି ଶୁକ ବ୍ରହ୍ମଜ୍ୟୋତି, ସାବଧାନ ହୋଇ ଶୁଣ ସୁଭଦ୍ରାର ନାତି। ଗହନ ହରିବଂଶ ଏ ଅଗୋଚର ଗ୍ରନ୍ଥ, ଲେଖି ନ ସରେ କହନ୍ତେ କେ ପାଇବ ଅନ୍ତ। ଯହିଁ ଯେତେ କୃତ୍ୟ କଲେ ଦେବ ଚକ୍ରଧର, ଆଦ୍ୟ ମୂଳେ କହିବାକୁ ଭରସା କାହାର। କେବଳ ପଦ ପଦକେ ସୁଜନଙ୍କ ହିତେ, ଜନରଞ୍ଜନ ନିମନ୍ତେ ବଖାଣଇ ଗୀତେ। ସାବଧାନ ହୋଇ ତୁମ୍ଭେ ଶୁଣ ନରନାଥ, ଗୁପତରେ ବୁଲୁଥିଲେ କଂସାସୁର ଦୂତ। ସକଳ ସନ୍ଦେଶ ଘେନି ଗଲେ ଅତି ବେଗେ, ବାର୍ତ୍ତା ଜଣାଇଲେ ଯାଇ କଂସାସୁର ଆଗେ। ଭୋଦେବ ସାବଧାନେ ତୁ ଶୁଣ ନୃପମଣି, ନନ୍ଦ ଗୋପ ନଗରରେ ଥିଲୁ ଆମ୍ଭେ ପୁଣି। ଅସମ୍ଭବ କଥା ସ୍ୱାମୀ ଦେଖିଲୁ ସେଠାରେ, ଯାହା ହୋଇ ନ ପାରଇ ଦେବାସୁର ନରେ। କାଳିନ୍ଦୀ ମଧ୍ୟ କାଳିଅ ନାଗ ରହିଥିଲା,
ଚଉଦାଢ଼େ ବିଷ ଘେନି କୃଷ୍ଣଙ୍କୁ ଦଂଶିଲା। ଘାଏ ଘୁମାଇଲେ ତହିଁ ସେ ନନ୍ଦର ବଳା। ନବଦ୍ୱାରେ ଘୋଟି ଗଲା ତାର ବିଷ ଜ୍ୱାଳା। ଜଳର ଭିତରେ ଢଳି ପଡ଼ିଲା କହ୍ନାଇ। ଗରୁଡ଼ ଆସି ତା ଆଗେ ମିଳିଲା ଗୋସାଇଁ। ଛଣ ବିଡ଼ା ପରା ଏକ ଭାସୁଥିଲା ସେହି। ସମସ୍ତେ ଦେଖିଲେ ତାର ଦେହେ ପ୍ରାଣ ନାହିଁ। ବଳରାମ ନାମେ ତାର ଜ୍ୟେଷ୍ଠ ସହୋଦର। ଗାରେଡ଼ି ମନ୍ତ୍ରେ ଝାଡ଼ିଲା ଯାଇ ତା ପାଶର। ଧଡ଼ ପଡ଼େ ଉଠିଲା ସେ ଜୀବନକୁ ପାଇ। ଏଡ଼େ ଅସମ୍ଭବ କଥା ଦେଖା ନାହିଁ କାହିଁ। କାଳିଅ ନାଗ ସହିତେ ଯେତେ ସର୍ପ ଥିଲେ। ଗରୁଡ଼ ଭୟରେ ସର୍ବେ ପଳାଇଣ ଗଲେ। ଆନନ୍ଦ ହୋଇଣ ତହୁଁ ରାମକୃଷ୍ଣ ଦୁଇ। ଗୋପପୁରେ ପ୍ରବେଶିଲେ ଆହେ ଭୋଜ ସାଇ। ତୁମ୍ଭ ମନକୁ ଯା ସେ କରତା ବିଚାର। ଏତେ ବୋଲି ଦୂତମାନେ ହୋଇଲେ ଅନ୍ତର। ଶୁଣିଣ କଂସାସୁରକୁ ଲାଗେ ମହାଭୟେ। ବୋଇଲା ଏ ମନ୍ତ କୂଟ କଲେ ଦେବତାଏ। ଦେବଙ୍କ ହେତୁ ମୋହର ସକଳ ସରିଲା। ଏକାନନ୍ଦ ପୁଅ ମୋତେ କୃତାନ୍ତ କହେଲା। ସ୍ୱର୍ଗ ମଞ୍ଚ ପାତାଳ ମୁଁ ଜିଣିଲଇଁ ହେଳେ। ସେ ପାମର ନନ୍ଦ ପୁଅ ପକାଏ କନ୍ଦଳେ। କାହା ଆଗେ କହିବଇଁ ହୃଦର ବେଦନା। ଅସମୟ କାଳେ କେବା ହେବ ବଜ୍ରସେନା। ବିଜୁଳି କନ୍ୟାର କଥା ହୋଇଲା କସତ। ହୃଦୟ କୁଶଲ ମୋର ହେଲା ନନ୍ଦସୁତ। ଯଦ୍ୟପି କି ରାମକୃଷ୍ଣ କିଏ ଧରି ଦିଅନ୍ତା। ଅଥବା ଜୀବନ୍ତେ ତାଙ୍କୁ ବିନାଶ କରନ୍ତା। ଏ ମୋର କଟକେ ତାକୁ କରନ୍ତି ଯେ ମନ୍ତ୍ରୀ। ଦେବତା ପରାଏ ପୂଜା ପାଉଥାନ୍ତା ନୀତି। କି କରିବି କେଣେ ଯିବି ଦିଶୁ ନାହିଁ ବୁଦ୍ଧି। ନନ୍ଦର ନନ୍ଦନ ମୋର ହେଲେ ମହାବ୍ୟାଧି। ଏତେ ବୋଲି କଂସ ରାଜା ହୋଇଲା ବ୍ୟାକୁଳ। ବେନି ନୟନରୁ ତାର ବହେ ଅଶ୍ରୁଜଳ। ଏଡ଼େ ସମ୍ପଦ ଅର୍ଜିଲି ମୋର ଭୁଜ ବଳେ। ଅଖଡ଼େ ନାଶ ଯାଉଛି ପୂର୍ବ ପାପ ଫଳେ। ଏମନ୍ତ ଆକୁଳ ହନ୍ତେ କଂସ ଦଣ୍ଡ ଧର। କରପତ୍ର ଯୋଡ଼ି ବୋଲେ ଦୈତ୍ୟ ଷଣ୍ଢାସୁର। ଭୋଦେବ ସାବଧାନେ ହୋ ଶୁଣ ମହାରାଏ। ଛାର ଗଉଡ଼ ଟୋକାଙ୍କୁ ଏଡ଼େ ତୋର ଭଏ। କରଲେ ଉଟାଇଲେ ଯେ ହେବ ମସି ଗୁଣ୍ଡା। ଏଡ଼େ କଦିମାକ ତାର ସେ ଶିଶୁ ଛେଉଣ୍ଡା। ମନ କଲେ ବ୍ରହ୍ମା ମୁଅ ଲୋଟାଇ ଯେ ପାରେ। ରଣେ କିଏ ଠିଆ ହେବ ମୋର ସମ୍ମୁଖରେ। ଯମର ହୋଇଲେ ମଧ୍ୟ ପୁରାଇବି କାଳ। ଏକାକେ ମୁଁ ବଳେ ଭାଙ୍ଗି ପାରେ ସ୍ୱର୍ଗ ଆଳ। ଦେବାସୁର ନାଗଙ୍କୁ ମୁଁ ମଣେ ଛେଳି ପରି। କାଲି ସଂଘାରିବି ନିଶ୍ଚେ ତୋହର ବୈରୀ। ନିଶ୍ଚିନ୍ତରେ ଭୋଗ କର ଚଳା ବିଭୂତି। ଯାର ନାମେ କମ୍ପମାନ ହୁଏ ବସୁମତୀ। ତାହାକୁ ଗଉଡ଼ ଟୋକା କେତେକ ମାତର। ଏଡ଼େ ବୋଲି ଖଡ଼୍ଗ ଧରି ଉଠେ ମହାବୀର। ନିଶରେ ହସ୍ତ ଦେଇଣ ବାହାସ୍ଫୋଟ ମାରେ। ପୃଥ୍ୱୀ ଦଲ ଦଲ ହୁଏ ତାର ପାଦ ଭରେ। ଦେଖି ତାହା କଂସାସୁର ହେଲା ଆନନ୍ଦିତ। ରତ୍ନମାଳା ନେଇ ଗଳେ ଲମ୍ବାଏ ତୋରିତ।
ଶାଢ଼ୀ ସୁନା ବଳା ଦେଇ ବିନଏ ବୋଲଇ, ମୋହର ଜୀବନ ଦାତା ଅଟୁ ବୀର ତୁହି। ତୋର ବଳ ପରାକ୍ରମ ଜାଣଇ ମୁଁ ଭଲେ, ବ୍ରହ୍ମାଣ୍ଡକୁ ଜିଣି ପାରୁ ବାବୁ ମନ କଲେ। ଏଶୋକ ସାଗରୁ ମୋତେ କରବାରେ ପାରି, ତୋର ବାହୁ ଆଶ୍ରା ସିନା ଅଟଇ ମୋହରି। କଳ କୌଶଳେ ନନ୍ଦ ପୁଅଙ୍କୁ ବିନାଶ, ତେବେ ଜଗତରେ ବାବୁ ରହିବ ମୋ ଯଶ। ନ ମାରି ପାରିଲେ ତାଙ୍କୁ ଆଣ ବଳେ ଧରି, ମସ୍ତକ ମୁଁ ଛେଦିବଇ ଧରିଣ କଟାରି। ରଖ ରଖ ମୋର ମାନ ଆରେ ଷଣ୍ଢାସୁର, ଜୟ ମଙ୍ଗଳା ସୁମରି ହୁଅ ତୁ ବାହାର। ଏହି ରୂପେ ଆଜ୍ଞା ଦିଅନ୍ତେ ବୀର ଶିରୋମଣି, ବକାସୁର ପାଶେ ଆସେ ମିଳିଲା ତକ୍ଷଣି। କରପତ୍ର ଯୋଡ଼ି ବୋଲେ ଆହେ ଭୋଳପତି, ମୋତେ ଯିବା ପାଇଁ ଏବେ ଦିଅ ଅନୁମତି। ସାମାନ୍ୟ ନୁହନ୍ତି ସେହି ନନ୍ଦର କୁମର, କି କରିପାରିବ ଏକା ଯାଇ ଷଣ୍ଢାସୁର। ଅସମ୍ଭବ କଥା ସେହୁ କରନ୍ତି ଗୋପରେ, ଶକଟା ଜାମଳା ଆଦି ନାସିଲେ ଅଳ୍ପରେ। କାଳିଅ ନାଗକୁ ବଳେ ଦେଲେ ଘଉଡ଼ାଇ, ସାମାନ୍ୟ ଲୋକ କି ଏହା କରି ଯେ ପାରଇ। ଦିଅ ଆଜ୍ଞା ଆମ୍ଭେ ଦୁହେଁ ଯିବୁ ସାଙ୍ଗ ହୋଇ, ଦୁହିଁଙ୍କ ସଙ୍ଗେ ଯୁଝିବୁ ସୌର୍ଯ୍ୟ ଦେଖାଇ। ଶୁଣି କରି କଂସାସୁର ହେଲା ଆନନ୍ଦିତ, ବକାସୁରକୁ କୋଳ ସେ କରିଲା ତୁରିତ। ଶ୍ରୀହସ୍ତେ ଶାଢ଼ୀ ଦେଇଣ ଗୌରବ କଲା, ରତନ ମାଳାଏ ଆଣି ଗଳେ ଲମ୍ବାଇଲା। ବୋଇଲା ତୁମ୍ଭର ହେତୁ ମୁହିଁ ସିନା ରାଜା, ସଚରାଚର ବ୍ରହ୍ମାଣ୍ଡେ ପାଇଲଇଁ ପୂଜା। ମନ କଲେ ବାବୁ ତୁହି ମେରୁ ପାରୁଟାଳି, ଦେବତା ଭୟ କରନ୍ତି ଦେଖି ତୋଷା ବେଳି। ଉଦ୍ଧର ମୋତେ ବିପଦ ସାଗରୁ ହେ ବୀର, ତୁମ୍ଭେ କେବଳ ମୋହର ସଖା ସହୋଦର। ଗଉଡ଼ ଟକା ବୋଇଲେ ଜିଣ କଣ୍ଟକ, ତାଙ୍କୁ ନାସି କୀର୍ତ୍ତି ଧ୍ୱଜା ଜଗତରେ ଟେକ। ରଖ ରଖ ମାନ ମୋର ହେ ବୀର ଶାର୍ଦୂଳ, ଜୟ ମଙ୍ଗଳା ସୁମରି ବେଗ ହୋଇ ଚଳ। ଭୋଜପତି ଆଜ୍ଞା ପାଇବେନି ମହାବଳୀ, ଖଡ଼ଗ ସାବେଳି ଧରି ଯାଆନ୍ତି ଯେ ଚଳି। ଅସୁର କାମରୂପୀ ସେ ନାନା ରୂପ ଧରି, ଦଣ୍ଡକେ ଭ୍ରମି ପାରନ୍ତି ଚତୁର୍ଦ୍ଦଶ ପୁରୀ। ଉଲ୍ଲୁକ ମନ୍ତ୍ର ପଢ଼ିଣ ଦେହ କଲେ ଗୋପ୍ୟ, ଯମୁନା ନଦୀ ପାଶରେ ମିଳିଲେ କୋଣପ। ବକ ରୂପେ ବକ ରହେ ଯମୁନା ତୀରରେ, ଷଣ୍ଢ ରୂପେ ଷଣ୍ଢା ପଶେ ଯାଇଣ ଗୋଷ୍ଠରେ। ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ମୁନି, ମାୟା ସ୍ୱରୂପେ ରହିଲେ ସେହି ଦୈତ୍ୟ ବେନି। ଅନ୍ତର୍ଯ୍ୟାମୀ ନାରାୟଣ ଜାଣନ୍ତି ସେ କଥା, ଗୋପାଳେ କାହିଁ ଜାଣିବେ ଅବା ସେ ବାରତା। ମାୟା ରୂପ ଧରି ଷଣ୍ଢା ଗୋଷ୍ଠେ ରହିଥାଏ, ବନ ପର୍ବତେ ଗୋରୁଙ୍କ ସଙ୍ଗେ ବୁଲିଯାଏ। ବକ ରୂପେ ବକାସୁର ଜଗିଥାଏ ବାଟ, ଏକାକେ ସେ ରାମକୃଷ୍ଣ କେବେ ହେବେ ଭେଟ। ଏକ ଦିନେ ଗୋପ ପୁଏ ସଙ୍ଗତରେ ନେଇ, ଗୋରୁ ଚରାଇବା ପାଇଁ ଚଳିଲେ ମାଧୋଇ।
ଗୋମତ ପର୍ବତ ତଳେ ପାଷାଣ ପାବଛ, ସେଠାରେ ଖେଳ ଖେଳିଲେ ପ୍ରଭୁ ନନ୍ଦବତ୍ସ। ସନ୍ନିଧରେ କୁଞ୍ଜବନ ବୃନ୍ଦାବନ ମାନ, ଅମ୍ବିକାଦି କରିଣ ଦ୍ୱାଦଶ କାନନ। ଯେ ବଣ କାନନ ନିଜେ ନିର୍ମାଣିଛି ଧାତା, ତହିଁରେ ଖେଳା କରିବେ ଜଗତ କରତା। ଅମୂଲ୍ୟ କାନନ ତାକୁ ପଟାନ୍ତର ନାହିଁ, ବୃଦ୍ଧ ବ୍ୟକ୍ତି ହେଲେ ତହିଁ ଯୁବକ ହୁଅଇ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଫଳ କୁସୁମେ ପୂରିତ ଅପୂର୍ବ ଉଦ୍ୟାନ। ବିଷ୍ଣୁର ବୈକୁଣ୍ଠ ପ୍ରାୟ ଶୋଭାକୁ ସେ ଧରେ, ସେ ଭୂମିକୁ ପଟାନ୍ତର ନାହିଁ ତିନି ପୁରେ। ଗୋମତ ଆଶ୍ରମ ତାକୁ ତୁଳନା ବାକିସ, ଅଙ୍ଗୁଳିରେ ଅଶ୍ୱମେଧ ଫଳ ତ ଅବଶ୍ୟ। ଗୋମତ ପର୍ବତ ତଳେ କାଳନ୍ଦୀ ଯେ ନଦୀ, ଗଭୀରତାରେ ପାତାଳପୁରକୁ ସେ ଭେଦି। ଯମୁନା ନଦୀ ଦକ୍ଷିଣ ଭାଗରେ ତା ଅଛି, ଗୋରୁ ଓଡ଼ାଇ ସେଠାରେ ମିଳି ଗୋପବଛି। ନଦୀରେ ପାଣି ଖୁଆଇ ଉପରକୁ ଆଣି, ନିଜ ନିଜ ପୁରକୁ ସେ ବାହୁଡ଼ିଲେ ପୁଣି। ଏହି ରୂପେ ପ୍ରତିଦିନ କରନ୍ତି ଗୋପାଳେ, ଶ୍ରୀକୃଷ୍ଣଙ୍କ ହେତୁ ଚିତ୍ତେ ଭୟ ନାହିଁ ତିଳେ। ଯେଉଁ ପ୍ରଭୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଈଶ୍ୱର, ଗୋପରେ ମାନବ ରୂପେ କରି ଖେଳ ଘର। ସମସ୍ତ ଗୋପାଳ ପରେ ଅଧିପତି ନନ୍ଦ, ସ୍ୱଚ୍ଛନ୍ଦରେ ରହିଥାନ୍ତି ତହିଁ ଆଦି କନ୍ଦ। ଏଥୁ ଅନନ୍ତରେ ପୁଣ କେତେ ଦିନ ଗଲା, ଡକାଡକି ହୋଇ କରି ସବୁ ଗୋପ ପିଲା। ଗୁହାଳରୁ ଗାଈମାନେ ଦେଲେ ସେ ଫିଟାଇ, ରାମକୃଷ୍ଣଙ୍କୁ ଡାକିଲେ ଖେଳିବାର ପାଇଁ। ଆସ ଆସ ରାମ ହରି ଯିବା କାନନକୁ, ଚରାଇବା ପେଟ ଭରି ଗାଈ ବାଛୁରୀଙ୍କୁ। ନାନା ବନ ଉପବନ ପ୍ରଭୃତି ବୁଲିବା, ସନ୍ଧ୍ୟା ହେଲେ ପୁଣି ନିଜ ସଦନେ ଫେରିବା। ହେଉ ବୋଲି ବାହାରିଲେ ସଙ୍ଗେ ରାମ ହରି, ଗୋଷ୍ଠରୁ ଫିଟାଇଲେ ସେ ଗାଈ ବଛା ତରି। ହସ୍ତେ କେନ୍ଦୁ ବାଡ଼ି ଧରି ହୋଇଲେ ବାହାର, ନିର୍ଭୟରେ ଚଳି ଯାନ୍ତି ବନସ୍ତ ଭିତର। ଗୋପ ଶିଶୁ ସଙ୍ଗତରେ ଗାଈ ନାମ ଧରି, ଡାକନ୍ତି ଉଚ୍ଚ ସ୍ୱରରେ ପ୍ରଭୁ ଦଇତ୍ୟାରି। ବଉଳି ଶ୍ୟାମଳିଆ ଗୋଧବଳି ଗୋକାଳି, ଧୀରେ ଧୀରେ ଚାଲ ତୁମ୍ଭେ ଅମଡ଼ା ନ ମାଡ଼ି। ନକ୍ଷତ୍ର ପରାୟ ଗାଈ ବୃନ୍ଦାବନ ଯାନ୍ତି, କେ କର ତାଳି ମାରଇ କେ ଗୀତ ଗାବନ୍ତି। ଚାଙ୍ଗୁ ଘୁମୁରା ମର୍ଦଳ କେ ବାଏ ହରସେ, ଶଙ୍ଖ ମହୁରୀ ବୀଣା କେ ବଜାଏ ସରସେ। ଶ୍ରୀକୃଷ୍ଣ ମୁରଲି ସ୍ୱନ କରନ୍ତି ଆନନ୍ଦେ, ଗୀତ ଗାଇ ବସଇ କେ ଯାଇ କାର କନ୍ଧେ। ଜାମୁ ଡାଳ ଖୋସି ଅଛି କେହି ମସ୍ତକରେ, ଚମ୍ପକ କୁସୁମ ଶୋହେ କାବେନି କନରେ। ମନ୍ଦାର କୁସୁମ ମାଳା ଲମ୍ବା ଏକେ ଗଳେ, ମହାମତେ ମତୁଆଳ ସକଳ ଗୋପାଳେ। କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ, ପୁଷ୍ୟା ନାମରେ ନକ୍ଷତ୍ର ଅଟଇ ଯେ ପୁଣ। ଶୁଭ ନାମେ ଯୋଗ ପୁଣି ବାୟବ୍ୟ କରଣ,
ଗୋପ ଶିଶୁ ସଙ୍ଗତରେ ଘେନି ନାରାୟଣ। କାନନ ମଧ୍ୟେ ପଶିଲେ ଅତି ଉତ୍ସାହରେ, ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ। ମାୟାବୀ ରଚିଲେ ତହିଁ ପ୍ରଭୁ ବନମାଳୀ, ନିମିଷକେ ଗଲେ 5 ଯୋଜନ ସେ ଚଳି। ଅସମ୍ଭବ ବିଷ୍ଣୁ ମାୟା ନ ଜାଣନ୍ତି କେହି, ସର୍ବେ ମନେ ମଣୁଥାନ୍ତି କୁଞ୍ଜବନ